ମୁଁ କଣ ଖାଇଥିଲି ଖଇନି ଟିକେ ସକାଳୁ ଖାଇଥିଲି ଧର ମୁଁ ବସା ଆଗେ ବସ ଦେଖ ମୁଁ କେନା ହୁମ୍ପା ମାରୁଛି ହୁମ୍ପା ମାରିକି ଯେମିତି ନ ପଡି ଯାଉ ଧୀରେ କି ନବ ହଁ ଇଲେ ରେ ମାର ଧରଲୋ ଏ ଭଗବାନ ରଜ ଗୀତ ଗାଉନ ନାନି ରଜ ଗୀତ ଗା ମତେ କଣ ଗୀତ ଗାଇ ଆସେ ନା ଯାଉଛି ରାଜା ଦୋଳି କଟା ମାଟା ମୋ ଭାଇ ମୁଣ୍ଡରେ ସୁନା ମରା ମରା ରକ୍ଷା କର ଏ ଭୁଲିଗଲି ଲ ଏ 1 minute later. ରାଜା ଦୋଳି କଟା ମାଟା ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ତାଲ ଦିଶୁ ଥାଏ ଝଟମଟା ମୋ ଟୁଇଲର ଫଟା ଫଟା ତୁ ଏମିତି ମୁହଁ କରି ଗାଉଛୁ ଲୋକ ରାସ୍ତାରେ ଯାଉଥିଲେ ଡରିକି ପଡିଯିବ ତଳେ